ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଭାରତ ସ୍ୱାଧୀନ ହେବାର 67 ବର୍ଷରେ ଆଜି ପ୍ରଥମ କରି ଯୋଡ଼ାଆମ୍ବଠାରୁ ବାଲିମେଳାକୁ ଏକ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ ହୋଇଛି। ପ୍ରଥମ କରି ବସ୍ ସେବା ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆଜି ସକାଳୁ ବସ୍ଟି ଚିତ୍ରକୋଣ୍ଡା ବସ୍ଷ୍ଟାଣ୍ଡରୁ ମାଲକାନଗିରି ଜିଲ୍ଲାପାଳ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା, ଚିତ୍ରକୋଣ୍ଡା ବିଧାୟକ ବସ୍ରେ ବସି ଯୋଡ଼ାଆମ୍ବ ଆସିଥିଲେ। ଅଞ୍ଚଳବାସୀ ରୀତିମତ ପୂଜାର୍ଚ୍ଚନା କରିବା ସହ ପୁଷ୍ପମାଲ୍ୟ ଦେଇ ବସ୍କୁ ସ୍ୱାଗତ ଜଣାଇଥିଲେ। ବସ୍ ଯୋଡ଼ା ଆମ୍ବରେ ପହଞ୍ଚିବା ପରେ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହିଥିଲେ। ଦିନେ ବିଚ୍ଛିନ୍ନାଞ୍ଚଳ ଭାବରେ ପରିଚିତ ଥିବା ଅଞ୍ଚଳକୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଗୁରୁପ୍ରିୟା ସେତୁ ନିର୍ମାଣ କରି ବିଚ୍ଛିନ୍ନାଞ୍ଚଳ ନାମକୁ ପରିବର୍ତ୍ତନ କରି ସ୍ୱାଭିମାନ ଅଞ୍ଚଳ ନାମରେ ପରିଚିତ ହେଲା। ଆଜି 67 ବର୍ଷରେ ସ୍ୱାଭିମାନ ଅଞ୍ଚଳରେ ଯାତାୟାତ ପାଇଁ ବସ୍ ସେବା ଆରମ୍ଭ କରାଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।